ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଆଜି ମୁଁ ଘାଣ୍ଟର ରେସିପି ଆଣିଛି, ଚାଲନ୍ତୁ ଦେଖିବା। ଏଠି ମୁଁ ସବୁ ପରିବା ଗୁଡ଼ିକୁ ଭଲ ଭାବରେ ଧୋଇକି କାଟି ନେଇଛି। ଚାଲନ୍ତୁ ଏବେ କଡ଼େଇରେ ତେଲ ଗରମ କରି ତାକୁ ଏବେ ଛାଣିବା। ପ୍ରଥମେ ମୁଁ ପନିରକୁ ଛାଣି ନେଉଛି। ପନିର ଲାଲ ହୋଇଗଲା ପରେ ୟାକୁ ମୁଁ କାଢ଼ି ନେବି। ତାପରେ ମୁଁ କଖାରୁକୁ ଛାଣି ନେବି। କଖାରୁକୁ ଛାଣି ସାରିଲା ପରେ ତାପରେ ସବୁ ପରିବା ଗୁଡ଼ିକୁ ଛାଣି ନେବି। ତାପରେ ମୁଁ ୟା ଭିତରେ ଛାଣି ହେବା ଭିତରେ ୟାକୁ ମୁଁ ପେଷ୍ଟ କରି ନେଉଛି। ଧନିଆ ନେଇଛି, ଶୁଖିଲା ଲଙ୍କା, ଗୋଲମରିଚ, ଡାଲଚିନି, ତେଜପତ୍ର, ଜିରା, ୟାକୁ ମୁଁ ପେଷ୍ଟ କରି ନେଉଛି। ଏବେ ପେଷ୍ଟ ହେଇଗଲା ପରେ କଡ଼େଇରେ ମୁଁ ସବୁ ପରିବା ଗୁଡ଼ିକୁ ଛାଣି ନେଇଥିଲି। ତାପରେ ସେଥିରେ କିଛି ଅଳ୍ପ ଥିଲା ତେଲ। ତାପରେ ସେଥିରେ ମୁଁ ଚିନି ଟିକେ ଦେଲି ସେ କଲର୍ ଆସିବା ପାଇଁ। ଚିନିର କଲର୍ ଆସିଗଲାଣି। ଏବେ ଆମେ ପିଆଜ ଆଡ଼୍ କରିବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଆମେ ପେଷ୍ଟକୁ ରଖିଥିବା ସେଥିରେ ଆମେ ଦେଇଦେବା। ମସଲାକୁ ଭଲ ଭାବରେ କଷି ନେବା। ସେଥିରେ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ, ତାପରେ ପାଣି ଦେଇକି ଆକୁ ସିଝିବା ପାଇଁ ଛାଡ଼ିଦେବା। ସେଥିରେ ମୁଁ ଗୋଟେ ଟମାଟୋ ପକାଇ ଦେଉଛି। ତାପରେ ଆକୁ ଘୋଡ଼େଇ ଦେବା। ତାକୁ ଆମେ ଖୋଲିକି ଦେଖିବା ସିଝିଗଲାଣି। ମୁଁ ପରିବା ଗୁଡ଼ିକୁ ଛାଣି ରଖିଥିଲି। ଦେଖନ୍ତୁ, ସବୁ ପରିବା ଗୁଡ଼ିକ ଛାଣି ନେଇଛି। ଏବେ ମସଲାକୁ ଦେଖିବା। ଦେଖିକି ସେଥିରେ ବୁଟ, ମଟର, କାବୁଲି ବୁଟ ସେଥିରେ ମୁଁ ପକାଇ ଦେଉଛି। ୟାକୁ ଟିକେ ଭଲ ଭାବରେ କଷି ନେବା। ମୁଁ ୟାକୁ ସିଝେଇକି ରଖିଥିଲି ବୁଟ ମଟରକୁ। ତାପରେ ୟାପରେ ଆମେ ଦେବା ଏଥିରେ ଦୋଡ଼କା, ଜହ୍ନି, ଅମୃତଭଣ୍ଡା ମୁଁ ରଖିଥିଲି। ଏଗୁଡ଼ିକ ଏବେ ମୁଁ ଏଥିରେ ଦେଇଦେଉଛି ସିଝିବା ପାଇଁ। କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ସିଝି ସାରିଲା ପରେ ଦେଖିବା। ଏବେ ଖୋଲିକି ଦେଖିବା କେମିତି ହେଇଛି। ଏହାପରେ ଲୁଣ ଦେବା। ତାପରେ ସବୁ ପରିବା ଗୁଡ଼ିକ ଏଥିରେ ପକାଇଦେବା। ତାପରେ ପୁଣି ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆକୁ ପୁଣି ଆମେ ଢଙ୍କୁଣି ଦେଇକି ଘୋଡ଼େଇ ଦେବା। ଆପଣମାନେ କେମିତି ତରକାରୀ ବନାନ୍ତି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଏବେ ଆମେ ଏଥିରେ ଅଳ୍ପ କିଛି ପାଣି ଦେବା। ପାଣି ଦେଇକି ୟାକୁ ଆମେ ଘୋଡ଼େଇ ଦେବା। ତାପରେ ଆମ କିଛି ସମୟ ପାଇଁ ୟାକୁ ଛାଡ଼ିଦେବା। ତାପରେ ମୁଁ ପନିରକି ଭାଜିକି ରଖିଥିଲି, ପନିରକି ଦେଇଦେବା। କାଜୁକୁ ଭାଜିକି ରଖିଥିଲି, କାଜୁ ଦେଇଦେବା। ତାପରେ ଧନିଆ ପତ୍ରକୁ ମୁଁ ଦେଇଦେଉଛି। ତାପରେ ୟାକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଗ୍ୟାସ୍କୁ ବନ୍ଦ କରିନେବା। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଜଣାଇବେ। ଜୟ ଜଗନ୍ନାଥ।